ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ଟୁ ଆୱାର ଓଡ଼ିଆ କ୍ଲାସ୍ ଆଜିର ଓଡ଼ିଆ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଆଜିର ବିଷୟବସ୍ତୁ ରହିଛି ଆକାଶ ପ୍ରତି ଲେଖକ ମଧୁସୂଦନ ରାଓ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆମ ଡି ଏସ୍ସି ପେପର୍ ଥ୍ରୀରେ ଥିବା ଏକ ପଦ୍ୟ ସାହିତ୍ୟ ଆକାଶ ପ୍ରତି ଯାହାର ଲେଖକ ହେଉଛନ୍ତି ମଧୁସୂଦନ ରାଓ ସେହି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ତ ପ୍ରଥମେ ଆମେ ଦେଖିବା ଆକାଶ ପ୍ରତି ପଦ୍ୟାଂଶଟିରେ କ'ଣ ଲେଖାଯାଇଛି ଆକାଶ ପ୍ରତି ପଦ୍ୟାଂଶଟିରେ କବି ମଧୁସୂଦନ ରାଓ ଆକାଶକୁ ସମ୍ବୋଧନ କରି ବିଭିନ୍ନ ପ୍ରକାର ଆକାଶର ଗୁଣ ବର୍ଣ୍ଣନା କରିଛନ୍ତି ଚାଲନ୍ତୁ ଷ୍ଟାର୍ଟ କରିବା ଆଧୁନିକ ଓଡ଼ିଆ ସାହିତ୍ୟର ଭକ୍ତ କବି ମଧୁସୂଦନ ରାଓଙ୍କର ଏକ ବହୁ ଆଦୃତ କବିତା ହେଉଛି ଆକାଶ ପ୍ରତି ଏହି ଆକାଶ ପ୍ରତି କବିତାଟି ହେଉଛି ଏକ ସମ୍ବୋଧନମୂଳକ ଗୀତି କବିତା ଅଟେ ଏଠାରେ ଓଡ଼୍ ବା ସମ୍ବୋଧନମୂଳକ ଶୈଳୀରେ ଏହି ଆକାଶ ପ୍ରତି କବିତାଟିକୁ ରଚନା କରାଯାଇଛି ଓଡ଼୍ର ଅର୍ଥ ହେଉଛି ଓଡ଼ିଆରେ ସମ୍ବୋଧନମୂଳକ ଗୀତି କବିତାକୁ ଇଂରାଜୀରେ ଓଡ଼ ଓ ଡି ଓଡ଼ ବୋଲି କୁହାଯାଏ ଏହି କବିତାରେ ଆକାଶକୁ ସମ୍ବୋଧନ କରି ତା'ର ବ୍ୟାପ୍ତି ଉଦାରତା ପ୍ରଶାନ୍ତିକୁ ଉପଲବ୍ଧି କରି କବି ମଧୁସୂଦନ ରାଓ ପରମାତ୍ମାଙ୍କ ଅସ୍ତିତ୍ୱକୁ ଏଠାରେ ବର୍ଣ୍ଣନା କରିଛନ୍ତି ସାଧାରଣତଃ ଯେଉଁ କବିତାରେ କୌଣସି ବ୍ୟକ୍ତି ବସ୍ତୁ ବା ପ୍ରାଣୀକୁ ସମ୍ବୋଧନ କରି କବିତାଟିକୁ ଲେଖାଯାଇଥାଏ ତାକୁ ଓଡ଼୍ ବା ସମ୍ବୋଧନମୂଳକ ଗୀତି କବିତା ବୋଲି କୁହାଯାଏ ଆକାଶ ପ୍ରତି ମଧ୍ୟ ଏକ ସମ୍ବୋଧନମୂଳକ ଗୀତି କବିତା ଏଠାରେ କବି ଆକାଶକୁ ସମ୍ବୋଧନ କରି ତା'ର ଗୁଣଗାନ କରିଛନ୍ତି ପ୍ରଥମେ ଆମେ ଆକାଶ ପ୍ରତି ପଦ୍ୟ ସାହିତ୍ୟଟିର ପଦ୍ୟାଂଶଟିକୁ ପାଠ କରିବା ତା'ପରେ ସେହି ପଦ୍ୟାଂଶଟିର ଅର୍ଥଟିକୁ ଆମେ ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା ତ ପ୍ରଥମେ ଆମେ ଦେଖିବା ଆକାଶ ପ୍ରତିର ପଦ୍ୟାଂଶ ବର୍ତ୍ତମାନ ଆମେ ପଢ଼ିବା ପଦ୍ୟାଂଶ ଆକାଶ ପ୍ରତି ଅନନ୍ତ ଅପାର ତୁହିରେ ମହାକାଶ ପୃଥିବୀର କୀଟମୁହିଁ କ୍ଷୁଦ୍ର ବୁଦ୍ଧି ନର କିମହାନ କି ଗମ୍ଭୀର ତୋହର ଆକାର ଭାବିଲେ ସ୍ତବ୍ଧଚିତ୍ତ ହୁଅ ଏହି ମୋହର ନଥିଲା ସେ ଯେତେବେଳେ ବିଚିତ୍ର ଭୁବନ ନଥିଲା ଏ ସୂର୍ଯ୍ୟଚନ୍ଦ୍ର ଗ୍ରହ ତାରାବଳି ନଥିଲା ଧରଣୀ ଏହି ଭୂତ ନିକେତନ ଅନନ୍ତ ଅନ୍ଧାରେ ପୂର୍ଣ୍ଣ ଥିଲା ସର୍ବସ୍ଥଳୀ ଅନନ୍ତ ନିବିଡ଼ ଘୋର ଅନ୍ଧକାରମୟ ଥିଲା ବିଶ୍ୱ ରୂପରେ ଏକ ଶୂନ୍ୟ ନିରାକାର ନିସ୍ତରଙ୍ଗ ଥିଲା ଯେବେ ଅନନ୍ତ ସମୟ ଘଟଣା ବିହୀନ ଘୋର କାଳ ପାରବାର ନଥିଲା ଯେ କାଳକୃଷ୍ଟ ଲୀଳା ଜଗତର କେବଳ ଜାଗ୍ରତ ଥିଲେ ଅନାଦିକାରଣ ଦେଶ କଳାତୀତ ବାକ୍ୟ ମନ ଆଗଚର ଅନନ୍ତ ଚୈତନ୍ୟମୟ ବ୍ରହ୍ମ ସନାତନ ସେ କାଳରେ ଅବଲମ୍ବୀ ଅନାଦିକାରଣେ ଅନାଦି ଆକାଶ ତୁହିଁ ମହାମହିମାର ବିରାଜିତ ଥିଲୁବେ ଅନନ୍ତ ଅନ୍ଧାରେ ସହାସ ପ୍ରଥମ ଉର୍ମି ମହାକାଳନୀରେ ଖେଳିଲା ଅନନ୍ତ ମହାମହେଶ ଆଦେଶେ ସହସା ପ୍ରକାଶ ଜ୍ୟୋତି ଧାରାତ ଶରୀରେ ଶୁଭ୍ର ମନ୍ଦାକିନୀ ଯଥା ବ୍ୟମକସେ କେଶେ ଆଦି ସୃଷ୍ଟିକାଳୁ ଅବଗାହି ଜ୍ୟୋତି ଜଳେ କି ସୁନ୍ଦର କି ଉଦାର ଦେହ ଶ୍ରୀ ତୋହର କହ ବ୍ୟମ କିଏ ଅଛି ଏ ବିଶ୍ୱ ମଣ୍ଡଳୀ ତୋରୂପେ ନୁହଁ ମୁଗ୍ଧ ଯାହାର ଅନ୍ତର ସକଳ ସୌନ୍ଦର୍ଯ୍ୟଲୀଳା ତୋହର ଉତ୍ସଙ୍ଗେ ନିତ୍ୟ ଲୀଳାଭୂମି ତୁହି କବିତାର ଦେବୀର ନାଚଇ ଅରଣ୍ୟ ବିଶ୍ୱ ନିତ୍ୟ ଲୀଳାରଙ୍ଗେ ତୋମୁହା ସୁନୀଳ କକ୍ଷେ ଶାସନ ବିଧିର କେତେ ବେଶ ଧରିବ୍ୟମ ହେଉ ପ୍ରକାଶିତ କେତେବେଳେ ଦିଗମ୍ବର ତୁହି ନୀଳାମ୍ବର ନକ୍ଷତ୍ର ଶଶାଙ୍କେ କେବେ ତୋ ଦେହ ଭୂଷିତ କେବେ ମେଘ ଆଡ଼ମ୍ବରେ ଦିଶୁ ଭୟଙ୍କର ସୁହାସିନୀ ଉଷାଦେବୀ ଆଲୋକ ନନ୍ଦିନୀ ବନ୍ଦେ ଭକ୍ତିଭରେ ଯେବେ ତାର ପାଦତଳେ ସହସା ହସୋଇ ଜାଗି ଉଲ୍ଲାସେ ମେଦିନୀ ଲାବଣ୍ୟ ଲହରି ଉଛୁଳୋଇ ଜଳେ ସ୍ତଳେ ସାହାସ କଟାକ୍ଷେତର ତୋରର ବି ଜ୍ୟୋତିର୍ମୟ ରଞ୍ଜଇ ଧରଣୀ ମୁଖ କନକିରଣୀ ସହାସା ଫୁଟଇ ଫୁଲ ବହୋଇ ମଳୟ ବିହଙ୍ଗ ସଙ୍ଗୀତ ଗାଏ ସୁମଧୁର ସ୍ୱନେ ରଞ୍ଜିତ ଜଳଦ ମଞ୍ଜୁ ଯେବେ ଅବତରି ବୁଡ଼ୋଇ ପଶ୍ଚିମେ ଭାନୁ କଳରେ ତୋହରି ଧୀରେ ଧୀରେ ଅନ୍ଧକାର ଚୌଦିଗ ଆବରି ମୁଣ୍ଡଇ ନକ୍ଷତ୍ରମାଳେ ତୋର କଳେବର କି ଗମ୍ଭୀର କି ପ୍ରଶାନ୍ତ ଭାବ ସର୍ବଶରୀରେ ଜାଗଇ ଭାବୁକ ମନେ ତୋର ଦରଶନେ କି ମହାନୀରବ ବେଦ ପ୍ରଚାରୁ ଗମ୍ଭୀରେ ଶୁଣଇ ନିରବ ବିଶ୍ୱ ଭୟସ୍ତବ୍ଧ ମନେ କୌମୁଦି ଚର୍ଚ୍ଚିତ ତୋର ନୀଳ କଳେବର ପ୍ରଶାନ୍ତ ପବିତ୍ରମୂର୍ତ୍ତି ଭୁବନ ମୋହନ ନିମିଷେ କରଇ ଆହା କୁତ୍ସିତେ ସୁନ୍ଦର ଦର୍ଶନେ ପବିତ୍ର କରେ କଳୁଷିତ ମନ ଗଭୀର ନିଶିଥକାଳେ ନିଦ୍ରିତା ଧରଣୀ ସ୍ୱପନେ ତ' ମହାମୂର୍ତ୍ତି କରେ ଦର୍ଶନ ହସୈ ନିରବେଣୁ ମହାନନ୍ଦେ ଧନୀ ସୁପ୍ତ ଶିଶୁ ଦେଖି ଜେହ୍ନେ ସ୍ୱର୍ଗୀୟ ସ୍ଵପନ ଧନ୍ୟ ଧନ୍ୟରେ ଆକାଶ ଧନ୍ୟ ତ ମହିମା ମହାଭାବ ଉପୁଜୋଇ ତୋର ଦର୍ଶନେ ଉଦାର ପ୍ରଶାନ୍ତ ତୋର ଅନନ୍ତ ନୀଳୀମା ସଂସାରର କ୍ଷୁଦ୍ରଭାବ ବିନାଶଇ କ୍ଷଣେ ମୁହୂର୍ତ୍ତକେ ଘେନୁ ଯେତେ ମତେରେ ଗଗନେ ଉଦାର ପ୍ରଶାନ୍ତ ତୋର ଅନନ୍ତ ନୀଳିମା ସଂସାରର କ୍ଷୁଦ୍ର ଭାବ ବିନା ଶୈ କ୍ଷଣେ ମୁହୂର୍ତ୍ତକେ ଘେନୁ ମତେରେ ମହାଗଗନ ପରମାତ୍ମା ପ୍ରାଣସଖା ମହେଶଶ୍ରୀ ପଦେ ମହାପ୍ରେମାବେଶେ ଅଶ୍ରୁ ବର୍ଷେ ମୋ ନୟନ ଲଭ ଏ ମୁଁ ସ୍ୱର୍ଗର ଆନନ୍ଦ ସମ୍ପଦେ ତ ସାଙ୍ଗମାନେ ଆମେ ଆକାଶ ପ୍ରତି ପଦ୍ୟ ସାହିତ୍ୟଟିକୁ ପଦ୍ୟାଂଶଟିକୁ ପଢ଼ିସାରିଲେ ବର୍ତ୍ତମାନ ସେହି ପଦ୍ୟାଂଶଟିର ଅର୍ଥ କ'ଣ ସେ ବିଷୟରେ ଟିକିଏ ଆଲୋଚନା କରିବା ବର୍ତ୍ତମାନ ଆମେ ଆକାଶ ପ୍ରତି ପଦ୍ୟ ସାହିତ୍ୟ ବା ପଦ୍ୟାଂଶଟିର ମର୍ମାର୍ଥ ବା ସାର ମର୍ମ କଥାଟିକୁ ଆଲୋଚନା କରିବା ପଦ୍ୟାଂଶଟିର ଅର୍ଥକୁ ଆମେ ବୁଝିବା ଭକ୍ତକବି ମଧୁସୂଦନ ରାଓଙ୍କ ଆକାଶ ପ୍ରତି କବିତା ଏକ ଆଧ୍ୟାତ୍ମିକ ଭାବସମ୍ପନ୍ନ ସମ୍ବୋଧନମୂଳକ ଗୀତି କବିତା ଅଟେ ଏହି ଆକାଶ ପ୍ରତି ଗୀତି କବିତାରେ କବି ଆକାଶକୁ ସମ୍ବୋଧନ ପୂର୍ବକତାର ବ୍ୟାପ୍ତି ଆକାଶର ଉଦାରତା ଆକାଶର ମହାନତାକୁ ପ୍ରଶଂସା କରିଛନ୍ତି ବ୍ୟାପକ ଭାବରେ ବିଚାର କଲେ ଅନନ୍ତ ଆକାଶ ମଧ୍ୟରେ କବି ପରମ ବ୍ରହ୍ମ ପରମେଶ୍ୱରଙ୍କ ମହାନ ସତ୍ତାକୁ ଅନୁଭବ କରିଛନ୍ତି କବି କହିଛନ୍ତି ସେହି ମହାକାଶ ହେଉଛି ଅନନ୍ତ ତାକୁ ପରିକଳ୍ପନା କରିବାର ଶକ୍ତି ସଂସାରରେ କାହାରି ନାହିଁ ପୃଥିବୀର କ୍ଷୁଦ୍ରାଦ କ୍ଷୁଦ୍ରପି କବି ଯିଏକି କୀଟ ସହିତ ସମାନ ସେ ଅବା ଏହି ଆକାଶକୁ କିପରି ତୁଳନା କରିପାରିବ ବୋଲି ଏଠାରେ କବି ଉଲ୍ଲେଖ କରିଛନ୍ତି ସେହି ଆକାଶର ଗମ୍ଭୀରତା ଓ ତା'ର ବ୍ୟାପକତାକୁ କବି ଯେତେବେଳେ ଚିନ୍ତା କରିଛନ୍ତି ସେତେବେଳେ ତାଙ୍କ ଚେତନା ବିସ୍ମରଣରେ ଅଭିଭୂତ ହୋଇପଡ଼ିଛି ଯେତେବେଳେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏହି ବିଚିତ୍ର ଭୁବନ ଥିଲା ସୃଷ୍ଟି ହୋଇନଥିଲେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରକା ଇତ୍ୟାଦି ସେତେବେଳେ ନିରନ୍ଧର ଅନ୍ଧକାର ମଧ୍ୟରେ ପରିପୂର୍ଣ୍ଣ ହୋଇଥିଲା ଏହି ସାରା ଜଗତ ଏଠାରେ କୁହାଯାଇଛି ଯେତେବେଳେ ଏହି ବିଶ୍ୱରେ ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ଗୁଡ଼ିକର ସୃଷ୍ଟି ହୋଇନଥିଲା ସେତେବେଳେ ସାରା ଜଗତ୍ ବା ବିଶ୍ୱ ଅନ୍ଧକାରମୟ ଥିଲା ସେହି ରହସ୍ୟମୟ ବିଶ୍ୱ ମଧ୍ୟରେ ଘେରି ରହିଥିଲା ଘୋର ଅନ୍ଧକାର ହଁ ନିଶ୍ଚିତ ଭାବରେ ଚତୁର୍ଦ୍ଦିଗରେ ଖାଲି ଅନ୍ଧକାର ଓ ଅନ୍ଧକାର ହୋଇ ରହିଥିଲା ବୋଲି ଏଠାରେ କବି ଆଲୋଚନା କରିଛନ୍ତି ଅନନ୍ତ କାଳ ମଧ୍ୟ ଥିଲା ସ୍ଥିର ଓ ଅବିଚଳିତ କାଳ ରୂପକ ସମୁଦ୍ର ଘଟଣା ଶୂନ୍ୟ ହୋଇ ରହିଥିଲା ବ୍ରହ୍ମାଣ୍ଡର କୌଣସି ଲୀଳା ଯେତେବେଳେ ସମ୍ପାଦିତ ହେଉନଥିଲା ସେତେବେଳେ କେବଳ ସେହି ପରମ ବ୍ରହ୍ମ ପରମେଶ୍ୱର ଜାଗ୍ରତ ହୋଇ ରହିଥିଲେ ଅର୍ଥାତ୍ ସେ କହୁଛନ୍ତି ଯେତେବେଳେ ଏ ବିଶ୍ୱରେ କୌଣସି ଘଟଣା ଘଟୁନଥିଲା ସେତେବେଳେ କେବଳ ପରମେଶ୍ୱର ପରମ ବ୍ରହ୍ମ ହିଁ ଜାଗ୍ରତ ହୋଇ ରହିଥିଲେ ସେହି ଅନାଦିକାରଣ ସମୟଠାରୁ ଊର୍ଦ୍ଧ୍ୱରେ ବାକ୍ୟ ମନ ଚୈତନ୍ୟ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ହେଉଛନ୍ତି କିଏ ଭଗବାନ ବା ପରମ ବ୍ରହ୍ମ ସେ ହେଉଛନ୍ତି ପ୍ରକୃତରେ ଚୈତନ୍ୟମୟ ଓ ସନାତନ ବ୍ରହ୍ମ ସେହି ରହସ୍ୟମୟ ସମୟ ସମୟରେ ଅନାଦି ବ୍ରହ୍ମଙ୍କ ଆଦେଶକୁ ପାଳନ ପୂର୍ବକ ଆକାଶ ତାଙ୍କୁ ପରିବେଷ୍ଟିତ କରି ରଖିଥିଲା ବୋଲି ଏଠାରେ କବି ମଧୁସୂଦନ ରାଓ ଉଲ୍ଲେଖ କରିଛନ୍ତି ପରମେଶ୍ୱରଙ୍କ ରହସ୍ୟମୟ ଆଦେଶ ଅନୁଯାୟୀ କାଳର ସମୁଦ୍ରରେ ଅତର୍କିତ ଭାବେ ସୃଷ୍ଟି ହୋଇଥିଲା ପ୍ରଥମ ତରଙ୍ଗ ଏଠାରେ କୁହାଯାଇଛି ପରମେଶ୍ୱରଙ୍କ ରହସ୍ୟମୟ ଆଦେଶ ଅନୁଯାୟୀ କାଳର ପ୍ରଥମ ସମୁଦ୍ରରେ ଅତର୍କିତ ଭାବେ ସୃଷ୍ଟି ହୋଇଥିଲା ଏକ ପ୍ରଥମ ତରଙ୍ଗ ସେତେବେଳେ ଆକାଶର ଅନନ୍ତ ଶରୀରରେ ଖେଳିଯାଇଥିଲା ଦିବ୍ୟ ଆଲୋକର ଧାରା ତାହା ପ୍ରତୀତ ହେଉଥିଲା ସତେ ଯେପରି ପ୍ରଭୁ ମହାଦେବଙ୍କ ଜଟାରେ ଧବଳ ବର୍ଣ୍ଣ ବିଶିଷ୍ଟ ଗଙ୍ଗାନଦୀର ଧାରା ପ୍ରବାହିତ ହେଉଛି ଅର୍ଥାତ୍ ଏଠାରେ କବି କହିଛନ୍ତି ଯେ ପ୍ରଥମ ତରଙ୍ଗଟି ମହାଦେବଙ୍କ ଜଟାରେ ଯେମିତି ଧବଳ ରଙ୍ଗ ବିଶିଷ୍ଟ ଗଙ୍ଗାନଦୀର ଧାରା ପ୍ରବାହିତ ହୁଏ ସେହିପରି ଏହା ପ୍ରତୀତ ହେଉଛି ବୋଲି ବର୍ଣ୍ଣନା କରିଛନ୍ତି ସେହି ଆଦି ସର୍ଜନା କାଳରୁ ଆକାଶ ସ୍ୱର୍ଗୀୟ ଆଲୋକରେ ସ୍ନାନ କରିଥିବା ଯୋଗୁଁ ତା'ର ରୂପ ରମଣୀୟ ଓ ଉଦାର ହୋଇ ଜଣାପଡ଼ୁଛି କବି ଆକାଶକୁ ପ୍ରଶ୍ନ କରିଛନ୍ତି ଯେ ଏହି ସଂସାରରେ କିଏ ଏଭଳି ମଣିଷ ଅଛି ଯିଏକି ଆକାଶର ସୁନ୍ଦର ପ୍ରଶାନ୍ତ ଶରୀରକୁ ଦେଖି ସମ୍ମୋହିତ ହୋଇନାହିଁ ଅର୍ଥାତ୍ କବି ଏଠାରେ ପ୍ରଶ୍ନ କରୁଛନ୍ତି ଏ ସଂସାରରେ କିଏ ଏପରି ମଣିଷ ଅଛି ଯିଏକି ଆକାଶର ରୂପ ସୌନ୍ଦର୍ଯ୍ୟରେ ସମ୍ମୋହିତ ହୋଇନାହିଁ ଆକାଶର ଶରୀରର ପ୍ରତିଟି ରନ୍ଧ୍ରରେ ଅପୂର୍ବ ସୌନ୍ଦର୍ଯ୍ୟ ଖଚିତ ହୋଇ ରହିଛି ଆକାଶ ହେଉଛି କବିତାରୂପକ ଦେବୀଙ୍କ ଚିରନ୍ତନ ଲୀଳାଭୂମି ସମଗ୍ର ଅନନ୍ତ ବକ୍ଷ ମଧ୍ୟରେ ଅର୍ଥାତ୍ ଆକାଶ ମଧ୍ୟରେ ସାରା ବିଶ୍ୱ ଅତି ଆନନ୍ଦରେ ଲୀଳା କରିଥାଏ ବୋଲି ଏଠାରେ କବି ଉଲ୍ଲେଖ କରିଛନ୍ତି ତାପରେ ରହିଛି ଆକାଶ କେତେ ବିଚିତ୍ର ଓ ରମଣୀୟ ରୂପ ଧାରଣ ପୂର୍ବକ ସଂସାରରେ ପ୍ରକଟିତ ହୋଇଥାଏ କେତେବେଳେ ଆକାଶର ନୀଳ ରଙ୍ଗ ତ ଆଉ କେତେବେଳେ ଆକାଶର ଦିଗମ୍ବର ରଙ୍ଗ ହୋଇଥାଏ ପୁଣି କେତେ ସମୟରେ ଚନ୍ଦ୍ର ସୂର୍ଯ୍ୟ ରୂପକ ବିଭିନ୍ନ ଅଳଙ୍କାର ଧାରଣ କରିଥାଏ ଏ ଆକାଶ ଭୁବନ ମୋହନ ରୂପ ଆକାଶର ପୁଣି କେତେ ସମୟରେ ଭୟଙ୍କର ମେଘମାନଙ୍କୁ ବକ୍ଷରେ ଧାରଣ କରି ରୌଦ୍ର ରୂପ ମଧ୍ୟ ଆକାଶ ଆବିର୍ଭୂତ ହୋଇଥାଏ ସେତେବେଳେ সন্মুখৰে স্মিত হাস্য খেলাই আলোকৰ দুহিটা উষা দেৱিতাৰ পা ত ভক্তি সহকাৰে প্ৰণাম জনােবাৰে সমগ্ৰ বিশ্বৰে খেলি যায় আনন্দৰ লহৰী জনা পৰে যে সাৰা পৃথিৱীৰে সতে যেপৰিৌন্দৰ্যৰ তৰংগ সৃষ্টি হৈ যায় অৰ্থাৎ যেতিবলে আকাশ পক্ষৰ মেঘ খেলি থাকে সতেব পৃথিৱীৰে আনন্দৰ লহৰী খেলি যায় বুলি এঠাই কবি মধুসূদন ৰাও উল্লেখ কৰিছিল পুনি অতকিত ভাৱে আকাশৰ শৰীৰৰে আলোকময় হৈ যাতি সূৰ্য ପୃଥିବୀର ଶରୀରକୁ ସୁବର୍ଣ୍ଣ କିରଣରେ ଭରି ଦିଅନ୍ତି ସୂର୍ଯ୍ୟ ପୁଣି ସାହାସ ଉପବନରେ ପୁଷ୍ପଗୁଡ଼ିକ ପ୍ରସ୍ଫୁଟିତ ହୋଇଉଠନ୍ତି ସଞ୍ଚାରିତ ହୋଇଯାଏ ମଳୟ ପକ୍ଷୀମାନେ ଗାଇଉଠି ମଧୁର ସଙ୍ଗୀତ ମେଘ ରୂପକ ମଞ୍ଚରେ ଆବିର୍ଭୂତ ହୋଇ ଯେତେବେଳେ ସୂର୍ଯ୍ୟଦେବ ପଶ୍ଚିମ ଦିଗରେ ଅସ୍ତ ହୋଇଯାଆନ୍ତି ସେତେବେଳେ ଚତୁର୍ଦ୍ଦିଗରେ ଛାଇଯାଏ ଗହଳ ଅନ୍ଧକାର ତୋର ଶରୀର ତାରକାରୂପକ ଅଳଙ୍କାରରେ ସୁଶୋଭିତ ହୋଇ ଅତ୍ୟନ୍ତ ସୁନ୍ଦର ଦେଖାଯାଏ ଅର୍ଥାତ୍ ଏଠାରେ କୁହାଯାଇଛି দিনবেৰে আকাশৰে সূৰ্য তৰ লীলাখে আৰম্ভ কৰ আকাশ পক্ষৰে বা আকাশৰ শৰীৰৰে তাৰা চন্দ্ৰ নক্ষত্ৰ মানে সুশোভিত হৈ অত্যন্ত সুন্দৰ দেখা যাতি যেতিবলে ভাৱুক মানে ৰাত্ৰৰ সেই নিৰন্ধৰ অন্ধকাৰেৰে তূপক দৰ্শন কৰো মনেহে যে আকাশ অতি গম্ভীৰ ভাৱে নীৰৱৰে উচ্চাৰিত কৰাৰ শ্লোকবিদ্ধ দেৱমন্ত্ৰ আকাশৰ কলেৱৰ চন্দ্ৰ ৰূপেলী য ଆଚ୍ଛାଦିତ ହେଲାବେଳେ ତା'ର ରମଣୀୟ ଶାନ୍ତ ମୂର୍ତ୍ତି ସମଗ୍ର ଜଗତକୁ ଆମୋଦିତ କରିଥାଏ ତା'ର ଦର୍ଶନରେ କଦର୍ଯ୍ୟ ମଧ୍ୟ ସୁନ୍ଦର ହୋଇଯାଏ ପାପଗ୍ରସ୍ତ ମଧ୍ୟ ଶୁଦ୍ଧ ପୁତ ହୋଇଯାଏ ରାତ୍ରି ଯେତେବେଳେ ଗଭୀର ହୋଇଯାଏ ନିଦ୍ରାରେ ଗ୍ରସ୍ତ ରାତ୍ରିର ସ୍ୱପ୍ନରେ ଦର୍ଶନ କରେ ଆକାଶର ବିରାଟ ରୂପ ଶିଶୁ ଯେପରି ସ୍ୱର୍ଗୀୟ ସ୍ୱପ୍ନ ଦର୍ଶନ ପୂର୍ବକ ଆନନ୍ଦରେ ଅଧୀର ହୋଇଯାଏ ଠିକ୍ ସେହିପରି ଧରଣୀ ମହା ଆନନ୍ଦରେ ହୋଇଯାଏ ବିଭୋର ଆକାଶର ମହିମା ହେଉଛି ଅପାର ତାହାର ସେହି ପ୍ରଶସ୍ତତା ଓ ବ୍ୟାପକତା ତା'ର ଅନନ୍ତ ନୀଳିମା ସମସ୍ତ ସାଂସାରିକ କ୍ଷୁଦ୍ର ଭାବକୁ ଦୂରେଇ ଦିଏ ମନ ଭିତରୁ କବିତାର ଉପସଂହାରରେ ମଧୁସୂଦନ ରାଓ ମହାନ୍ ଭାବନାରେ ଉନ୍ମାଦିତ ହୋଇଉଠିଛନ୍ତି ତାଙ୍କର ମନେ ହୋଇଛି ସତେ ଯେପରି ଆକାଶର ତାଙ୍କୁ ଏହି ପରମାତ୍ମା ପରମେଶ୍ୱରଙ୍କ ପାଦ ଦର୍ଶନ କରିବାର ଅପୂର୍ବ ସୁଯୋଗ ପ୍ରଦାନ କରାଯାଇଛି ବା ଅପୂର୍ବ ସୁଯୋଗ ମିଳିଯାଇଛି ମହାନ ପ୍ରେମର ଆବେଗରେ ତାଙ୍କ ନୟନରୁ ଝରିପଡ଼ିଛି ଆନନ୍ଦର ଅଶ୍ରୁ স্বর্গীয় আনন্দে বিভর হয়ে যাই কবি সতে যেপরি সে অনন্ত সত্তার বিলিন হয়ে যাই সত্ত্বে যেপর সেই অনন্ত সত্তার বিলীন হয়ে যাই তাঁক হৃদয় তো এইটার সমাধপ্রতি পদ্যাংশ আমি পদ্য সাথ্যটি এবং তার সার অংশ বা মর্মাংশ তার পদ্যটি অর্থ কু আলোচনা কলে বর্তমানে আমি আলোচনা করা আকাশ প্রতী কবিতার বিভিন্ন দিগ উপরে প্রথমে রয়েছে আধ্যাত্মিক ভাবনা ଆକାଶ ପ୍ରତି କବିତା ଲେଖକ ମଧୁସୂଦନ ରାଓଙ୍କର ଆଧ୍ୟାତ୍ମିକ ଭାବନା ଭକ୍ତକବି ମଧୁସୂଦନ ରାଓ ପ୍ରକୃତରେ ହେଉଛନ୍ତି ବ୍ରହ୍ମବାଦୀ ତାଙ୍କ କାବ୍ୟ ଚେତନା ଭାରତୀୟ ଆଧ୍ୟାତ୍ମିକ ଚିନ୍ତାଧାରା ଓ ଉପନିଷଦୀୟ ଭାବନା ଦ୍ୱାରା ପରିପୃଷ୍ଟ ହୋଇଛି ସେ ଛାତ୍ର ଜୀବନରୁ ବ୍ରାହ୍ମଧର୍ମରେ ଦୀକ୍ଷିତ ହୋଇଥିଲେ ସେହି ଦର୍ଶନରେ ଆପ୍ଲତ ହେବା ସଙ୍ଗେ ସଙ୍ଗେ ଭାରତୀୟ ମହାର୍ଷିମାନଙ୍କ ଦ୍ୱାରା ରଚିତ ହୋଇଥିବା ବିଭିନ୍ନ ଆଧ୍ୟାତ୍ମିକ ଓ ଦାର୍ଶନିକ ତତ୍ତ୍ୱ ସମ୍ପର୍କରେ ଗଭୀର ଅଧ୍ୟବସା କରିଥିଲେ ଭକ୍ତକବି ମଧୁସୂଦନ ରାଓ তন্মধৰে নিহিত ৰহ্যবাদী আধ্যাত্মিক ভাৱনাৰ পৰৱৰ্তী কাষেৰে কবি গভীৰ ভাৱে প্ৰভাৱিত কৰিছে সেই সমগ্ৰ জগতৰ প্ৰতিটো বিন্দুৰে অনুভৱ কৰিছিলমেশ্বৰ পৰমাত্মা অনন্ত কল্পনীয় সত্তা উপৰি তাহ প্ৰকাশিত হৈৰ প্ৰতি অভিব্যক্তি অডিয়া পাঠকমানক চেতনাৰে মধ্যূপ ভাৱস্পদন সৃষ্টি কৰে তেবে আলোচ্য আকাশপ্ৰতি কবিতাৰে তাহ কিভৰি প্ৰফলিত হৈ ତାକୁ ଆମେ ନିମ୍ନରେ ଆଲୋଚନା କରିବା ଆଲୋଚ୍ୟ କବିତାରେ ଆଲୋଚ୍ୟ ଆକାଶ ପ୍ରତି କବିତାରେ କବି ଆକାଶକୁ ସମ୍ବୋଧନ ପୂର୍ବକତାର ଅନନ୍ତ ବ୍ୟାପକତା ଓ ମହାନୀୟତା ଗୁଣକୁ ପରିବେଷଣ କରିଛନ୍ତି ତାଙ୍କ ଭାବନା ଅନୁଯାୟୀ ଏହି ସମଗ୍ର ସଂସାର ହେଉଛି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେବାର ପୂର୍ବରୁ ଜଗତରେ କିଛି ନଥିଲା ଅର୍ଥାତ୍ କବି କହୁଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେବା ପୂର୍ବରୁ ଏ ଜଗତରେ କିଛି ନଥିଲା ଚତୁର୍ଦ୍ଦିଗରେ ଛାଇଯାଇଥିଲା କେବଳ ଅନ୍ଧକାର ହିଁ ଅନ୍ଧକାର ସେତେବେଳେ ସମୟ ମଧ୍ୟ ଥିଲା ସ୍ଥିର ଓ ଅବିଚଳିତ ଅର୍ଥାତ୍ ସେତେବେଳେ ସମୟ ମଧ୍ୟ ସ୍ଥିର ଥିଲା ଓ ଅବିଚଳିତ ଥିଲା ବିଶ୍ୱ ପଡ଼ିରହିଥିଲା ନିର୍ଜୀବ ପ୍ରାଣହୀନ ଓ ଘଟଣା ବିହୀନ ଭାବରେ ମାତ୍ର ସେହି ଶୂନ୍ୟ କାଳରେ ମଧ୍ୟ ଆକାଶ ପରିବ୍ୟାପ୍ତ ହୋଇଥିଲା ସାରା ବ୍ରହ୍ମାଣ୍ଡରେ ତାର ଅନନ୍ତ କଳେବର ମଧ୍ୟରେ କେବଳ ଜାଗ୍ରତ ହୋଇ ରହିଥିଲା ଅନାଦି ଅନନ୍ତ ଚୈତନ୍ୟମୟ ବ୍ରହ୍ମ ସନାତନ ତେଣୁ ସଂସାରର ସମସ୍ତ ଉପାଦାନ ଠାରୁ ଆକାଶ ହେଉଛି ପ୍ରତି ଆକାଶ ହେଉଛି ଅତି ପ୍ରାଚୀନ ଉପାଦାନ ଅର୍ଥାତ୍ ଏ ବିଶ୍ୱର ସବୁ ଉପାଦାନ ଠାରୁ ଆକାଶ ହେଉଛି ଅତି ପ୍ରାଚୀନ ଉପାଦାନ ଗୋଟିଏ ପ୍ରକାରେ ତାହା ପରମାତ୍ମାଙ୍କ ପରିବ୍ୟାପ୍ତ ଆଧାର କହିଲେ ମଧ୍ୟ ଭୁଲ ହେବ ନାହିଁ ଏ ବିଶ୍ୱ ସୃଷ୍ଟି ସମୟରେ ମଧ୍ୟ ପ୍ରାରମ୍ଭିକ ପ୍ରକାଶ ଘଟିଥିଲା ଆକାଶ ପକ୍ଷରେ ଯେତେବେଳେ ଆଦିଦେବ ଜଗତର ସୃଷ୍ଟି ପରିକଳ୍ପନା କଲେ ସେତେବେଳେ ଆକାଶ ଦେହରେ ହିଁ ଖେଳିଯାଇଥିଲା ସ୍ୱର୍ଗୀୟ ଆଲୋକ ତାହା ଦେପିମାନ୍ୟ କରିଥିଲା ସାରା ବିଶ୍ୱକୁ ସେହି ଆଲୋକରେ ଅବଗନ କରି ଆକାଶର ଦେହ ଅତି ରମଣୀୟ ଅତି ପବିତ୍ର ହୋଇଉଠିଥିଲା ସେହି ଅପୂର୍ବ ରୂପ ଶ୍ରୀଦର୍ଶନ ପୂର୍ବକ ସମଗ୍ର ବିଶ୍ୱବାସୀ ମୁଗ୍ଧ ହୋଇ ଉଠିଥାନ୍ତି ପରମସ୍ରେଷ୍ଠ ଆକାଶରେ କଳେବରରେ ପ୍ରଦାନ କରିଛି ଅସରନ୍ତି ସୌନ୍ଦର୍ଯ୍ୟ ତାହା କବିତା ଦେବୀର ନିତ୍ୟ ଲୀଳାଭୂମିରେ ପରିଣତ ହୋଇଛି ପରମ କାରୁଣିକ ପରମେଶ୍ୱରଙ୍କ ଅନିର୍ବାଚନୀୟ କୃପାରୁ ଆକାଶ ନାନା ବିଚିତ୍ର ରୂପ ଧରି ସଂସାରରେ ପ୍ରକାଶିତ ହୋଇଥାଏ କେତେବେଳେ ସୁବିସ୍ତୀର୍ଣ୍ଣ ରୂପ ଦିଗମ୍ବର ହୋଇ ରହିଥାଏ ତ ଆଉ କେତେବେଳେ ଅସଂଖ୍ୟ ତାରକା ଚନ୍ଦ୍ର ରୂପକ ଅଳଙ୍କାର ଦ୍ୱାରା ବିଭୋଭିତ ହୋଇ ଜନମଣକୁ ହରଣ କରିଥାଏ ପୁନଶ୍ଚ କେତେବେଳେ ଭୟଙ୍କର କଳାମେଘରୁ କଳାମେଘକୁ ବକ୍ଷରେ ଧାରଣ କରି ସଂସ୍ତୃତ କରିଦିଏ ସମଗ୍ର ସଂସାରକୁ ସେହି ଅନବାଦ୍ୟ ସୌନ୍ଦର୍ଯ୍ୟକୁ ଅବଲୋକନ କରି ଅବଲୋକନ କରି କବି ଏଠାରେ ଲେଖିଛନ୍ତି ସୁହାସିନୀ ଉଷା ଦେବୀ ଆଲୋକ ନନ୍ଦିନୀ ବନ୍ଦେ ଭକ୍ତିଭରେ ଯେବେତର ପାଦ ତଳେ ସହାସା ହସାଇ ଜାଗି ଉଲ୍ଲାସେ ମେଦିନୀ ଲାବଣ୍ୟ ଲହରୀ ଉଛୁଳେଇ ଜଳସ୍ତଳେ ଅର୍ଥାତ୍ କବି ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ବିଚିତ୍ର ଲୀଳା ସତେ ଯେପରି ଆକାଶ ପକ୍ଷରେ ସମ୍ପାଦିତ ହୋଇଥାଏ କାରଣ ସମୟ ଅନୁଯାୟୀ ଅତର୍କିତ ଭାବରେ ପରିବର୍ତ୍ତିତ ହୋଇଥାଏ ଆକାଶରେ ଯେତେବେଳେ ଉଷା ଦେବୀ ଆକାଶର ଚରଣ ବନ୍ଦନା କରନ୍ତି ସେତେବେଳେ ସମଗ୍ର ଧରିତ୍ରୀ ଖେଳିଯାଏ ଆନନ୍ଦର ଲହରୀରେ ସୌନ୍ଦର୍ଯ୍ୟର ତରଙ୍ଗ ଖେଳିଯାଏ ବିଶ୍ୱର ପ୍ରତିଟି ନୌସର୍ଗ ନୈସର୍ଗିକ ବିଭବରେ ପୁଣି ଅତର୍କିତ ଭାବରେ ସୂର୍ଯ୍ୟ ଆହୁରି ଜ୍ୟୋତିଷ୍ମାନ ହୋଇ ସୁବର୍ଣ୍ଣ କିରଣରେ ଉଦ୍ଭାସିତ କରିଦିଏ ଏହି ପୃଥିବୀକୁ ଚତୁର୍ଦ୍ଦିଗରେ ପ୍ରସ୍ଫୁଟିତ ହୋଇଯାଆନ୍ତି ଗଗନ ଓ ପୁଷ୍ପ ସଞ୍ଚାରିତ ହୁଏ ମଳୟ ପବନ ବିହଙ୍ଗମାନେ ସୁମଧୁର ସଙ୍ଗୀତ ଗାନ କରି ଶବ୍ଦମୟ କରିଦିଅନ୍ତି ସାରା ସଂସାରକୁ କ୍ରମେ ନାରଙ୍ଗୀ ରଙ୍ଗରେ ରଞ୍ଜିତ ମେଘର ମଞ୍ଚରୁ ସୂର୍ଯ୍ୟଦେବ ଅସ୍ତ ହୋଇଯାଆନ୍ତି ପଶ୍ଚିମ ଦିଗରେ ସେତେବେଳେ ପୁଣି ପରିବର୍ତ୍ତିତ ହୋଇଯାଏ ଗଗନର ଶୋଭା ଅନ୍ଧକାର ଅନ୍ଧକାର ଛାଇଯାଏ ଆକାଶରେ ନକ୍ଷତ୍ର ଦ୍ୱାରା ପୁନଶ୍ଚ ସୁଶୋଭିତ ହୋଇଯାଏ ତା'ର କଳେବର କବି ଆକାଶର ସେହି ବିଚିତ୍ର ପରିବର୍ତ୍ତନକୁ ଉପଲବ୍ଧି କରି ଭାବ ବିଭର ହୋଇ ଏଠାରେ କହିଛନ୍ତି କି ଗମ୍ଭୀର କି ପ୍ରଶାନ୍ତ ଭାବ ସର୍ବସରୀରେ জাগই ভাবুক মনে তোৰ দৰশনে কিমহা নীৰৱ বেদ প্ৰচাৰু গম্ভীৰে শুণ নীৰৱ বিশ্ব ভয়ব্ধ মনে অৰ্থাৎ যেতিবলে সমগ্ৰ আকাশৰে পৰব্যাপ্ত হৈ যায় জহ্নৰ ৰজত কিৰণ সতেবলৈ এক সৌম্য প্ৰশাণ্ড তথা শুদ্ধ ৰূপ প্ৰত্যাহত হৈ থাকে সেই ৰূপদৰ্শন কলে মন অপূৰ্ৱ পবিত্ৰতাৰে উল্লিত হৈ উঠে সুপ্তা ধৰিত্ৰী স্বপ্নৰে ସୌନ୍ଦର୍ଯ୍ୟ ଦର୍ଶନ କରେ ସେହି ରମଣୀୟ ରୂପଶ୍ରୀକୁ ଏବଂ ବିଭୋର ହୋଇଯାଏ ଆନନ୍ଦରେ କବି ଆକାଶର ସେହି ବିଭିନ୍ନ ରୂପକୁ ଅନୁଭବ କରି ଏକ ସ୍ୱର୍ଗୀୟ ଭାବନାରେ ବିମୋହିତ ହୋଇ ଉଠିଛନ୍ତି ତାଙ୍କର ମନେ ହୋଇଛି ଯେ ଏହା ହେଉଛି ଈଶ୍ୱରଙ୍କ ବିଚିତ୍ର ଲୀଳାର ଏକ ଅଂଶ ଆକାଶର ସେହି ଅନନ୍ତ ସୌନ୍ଦର୍ଯ୍ୟ ତାଙ୍କ ମନରେ ଈଶ୍ୱରୀୟ ଭାବନା ସୃଷ୍ଟି କରିଛି ଆଧ୍ୟାତ୍ମିକ ଓ ରହସ୍ୟମୟ ପୃଥିବୀରେ ବିଚରଣ ପୂର୍ବକ କବି ଆପଣଙ୍କ ଜୀବନକୁ ଧନ୍ୟ ମନେ କରିଦେଇଛନ୍ତି ସେହି ଦୃଷ୍ଟିକୋଣରୁ ସଂଶିତ କବିତାର ମୂଲ୍ୟ ଏକାନ୍ତ ଭାବରେ ଉଲ୍ଲେଖନୀୟ ଓ ପ୍ରାଣିଧାନ ଯୋଗ୍ୟ ହୋଇଥାଏ ଏତିକିରେ ସମାପ୍ତ ହେଲା ପଦ୍ୟ ସାହିତ୍ୟ ଆକାଶ ପ୍ରତି ଲେଖକ ମଧୁସୂଦନ ରାଓ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ ଏହି ଆକାଶ ପ୍ରତି ପଦ୍ୟ ସାହିତ୍ୟରେ କବି ମଧୁସୂଦନ ରାଓ ଆକାଶର ଗୁଣଗାନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ରହସ୍ୟମୟ ଘଟଣା ଓ ବିଭିନ୍ନ ପ୍ରକାର ଗୁଣକୁ ଆକାଶର ବିଭିନ୍ନ ପ୍ରକାର ଗୁଣକୁ ଏଠାରେ ଉଲ୍ଲେଖ କରିଛନ୍ତି ଆଜିର ଏହି କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ